ସମକୁମୁର ଜୁହାର ମୁଇଁ ଯଶସ୍ୱିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ସମ୍ବଲପୁରୀ କିଚେନ୍କେ। ଆଜ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ସୁପର ଟେଷ୍ଟି ଆଉ ହେଲ୍ଦି ପନିର ତଡ଼କା। ତ ଚାଲୁନ୍ ଦେଖମା ପନିର ତଡ଼କା ବନାବାର ଲାଗି ଆମକୁ କାଣା କାଣା ଲାଗ୍ବା ଆଉ କେନ୍ତା କରି ଆମେ ବନାମା। ତାର ପହେଲାନୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଯେନ୍ମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କଲା ପରେ ସାଇଟ୍ ଆଡ଼େ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକରି ଅଲ୍ ଅପ୍ସନ୍ରେ କ୍ଲିକ୍ କରିଦେବେ ତ ଆଗକେ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସମ୍କିରନ ପହିଲା ପାଇପାରିବେ। ମୁଁ ଇନ ମାର୍କେଟ୍ରେ ମିଳୁଥିବା ତଡ଼କା ଡାଲ ଗୋଟେ କପ୍ ନେଇଛେ ଆଉ ତାହାକେ ମୁଇଁ 6 ଘଣ୍ଟା ଲାଗି ବତୁରି କରି ରଖିଦେଇଥିଲି। ଆଇନ ସଫା କରି ଧୋଇକରି ତାହାକେ ଛାନି କରି ରଖିଛେ। 200 ଗ୍ରାମ ପନିର ନେଇଛେ ଆଉ ତାହାକେ ଏନ୍ତା ଛୋଟ ଛୋଟ ସାଇଜ୍ରେ କାଟି କରି ରଖିଛେ। ଗୋଟେ ବଡ଼ ପାତଲ ଘଣ୍ଟା ନେଇଛେ ଆଉ ତାହାକେ ବି ଛୋଟ ଛୋଟ କରି କାଟି କରି ରଖିଛେ। ଗୋଟେ ଚାମଚ ଗରମ ମସଲା ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ହଳଦି ପାଉଡ଼ର, ତଡ଼କା ମସଲା 2 ଚାମଚ ନେଇଛେ, କସ୍ତୁରୀ ମେଥି 1 ଚାମଚ ନେଇଛେ, ଟମାଟୋ କେଚପ୍ 1 ଚାମଚ ନେଇଛେ, ନୁନ୍ ଆଉ ରିଫାଇନ୍ ତେଲ 3 ଚାମଚ, ଛୋଟ ଛୋଟ କଟା ଲେସୁନ 1 ଚାମଚ, ଛୋଟ ଛୋଟ କଟା ଅଦା 1 ଚାମଚ, 3 କଞ୍ଚା ମିର୍ଚାକେ ଛୋଟ ଛୋଟ କରି କାଟିଛେ, 2 ବଡ଼ ବଡ଼ ଉଲ୍କେ କାଟି କରି ରଖିଛେ ଛୋଟ ଛୋଟ କରି। ତ ପହଲା ଆମେ ଡାଲ୍କେ ସିଝାବାର୍ ଲାଗି ଇନ ପାନ୍ ଗରମ କର୍ମା। ପାନ୍ଟା ଗରମ ହେଇଗଲାନ ଏଛେନ୍ ଆମେ ଏଇଠି ବୁତରି କରି ରଖିଥିଲା ଡାଲ୍କେ ଦେମା। ତ ଦେଖୁନ୍ ମୁଇଁ ଇନ ସବୁ ଡାଲ୍ ଦେଇଦେଇଛେ, ଆମେ ଇତାକେ ଟିକେ ମିଶାଇଦେମା ଆଉ କଭର୍ କରିକରି ଇତାକେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଲାଗି ଛାଡ଼ିଦେମା ସିଝିବାର୍ ଲାଗି। ତାର୍ ମସଲା ବନାବାର୍ ଲାଗି ଦେଖୁନ୍ ମୁଇଁ ଇନ ଗୋଟେ କରେଇ ଗରମ କରିଛେ, କରେଇଟା ଗରମ ହେଇଗଲାନ ଏଛେନ୍ ଆମେ ଏଇଠି ତେଲ ଦେମା। ତ ପହଲା ଆମେ ପନିର୍କେ ଭାଜି ଦେମା। ଗ୍ୟାସ୍ର ଫ୍ଲେମ୍କେ ମୁଁ ଇନ ମିଡ଼ିୟମ୍ରେ ରଖିଛେ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ପନିର୍କେ ଟିକେ ଭାଜି ଦେମା। ଦେଖୁନ୍ ଇନ ପନିର୍ଟା ଭାଜି ହେଇଗଲାନ ଏଛେନ୍ ଆମେ ଇତାକେ ବାହାର କରିଦେମା। ଆପଣମାନେ ଚାହିଁଲେ ଇନ କଞ୍ଚା ପନିର୍ ବି ୟୁଜ୍ କରିପାରିବେ ବିନା ଭାଜି କରି। ଯଦି ଆପଣମାନେ କଞ୍ଚା ପନିର ଦେଉଛନ୍ ବେଲେ ତାହାକେ ଗ୍ରେଟ୍ କରିକରି ଦେବେ। ତାପରେ ଆମେ ଏଇଠି ଉଇଲ୍ ଦେମା ଆଉ ଉଇଲ୍କେ ଆମେ ଲାଲ୍ ହେବାର ତକ୍ ଭାଜମା। ଦେଖୁନ୍ ଇନ ଉଇଲ୍ଟା ଭାଜି ହେଇଗଲାନ ଏଛେନ୍ ଆମେ ଏଇଠି ମିର୍ଚା ଅଦା ଆଉ ଲେସୁନ୍କେ ଦେମା ଆଉ ଇତାକେ ବି ଆମେ ଟିକେ ଭାଜି ଦେମା। ଦେଖୁନ୍ ଇଟା ଭାଜି ହେଇଗଲାନ ଏଛିନି ଆମେ ଏଇଠି ଯେନ୍ ପାଉଡ଼ର ମସଲା ରଖିଥିଲା ସେଟା ଦେମା ଆଉ ଇତାକେ ଆମେ ତେଲରେ ଟିକେ ଭାଜି ଦେମା। ତାପରେ ଏଇଠି ଟିକେ ପାନ୍ ଦେଇଦେମା। ଦେଖୁନ୍ ଇନ ମୁଇଁ 2-3 ଚାମଚ ବଗିର ପାନ୍ ଦେଇଛେ, ଇତାକେ ଆମେ ମିଶାଇଦେମା। ତାପରେ ଆମେ ଏଇଠି ପାତଲ ଘଣ୍ଟା ଦେମା ଆଉ ପାତଲ ଘଣ୍ଟାଟା ଜଲ୍ଦି ସିଝିବାର୍ ଲାଗି ଆମେ ଏଇଠି ନୁନ୍ ଦେମା। ତ ମୁଁ ଇନ ସବୁ ନୁନ୍ ଥରିତି ଦେଇ ଦେଉଛେ, ଡାଲ୍ରେ ବି ଯେତେ ନୁନ୍ ଲାଗ୍ବା ଇତାକେ ଆମେ ମିଶାଇଦେମା ଆଉ ଇତାକେ କଭର୍ କରିକରି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେମା 4-5 ମିନିଟ୍ ଲାଗି। ଦେଖୁନ୍ ପାତଲ ଘଣ୍ଟାଟା ପୁରା ଇନ ଭଲ୍ କରି ସିଝି ଯାଇଛେ। ତ ମସଲା ଆମର ଇନ ରେଡ଼ି ହେଇଗଲାନ ଏଛେନ୍ ଆମେ ଯେନ୍ ସିଝେଇ କରି ରଖିଥିଲା ଡାଲ୍କେ ଇଥି ଦେମା। ଡାଲ୍କେ ଚାହିଁଲେ ଆପଣମାନେ ପ୍ରେସର୍ କୁକର୍ରେ ବି ସିଝେଇ ପାରିବେ। ତ ଇନ ମୁଇଁ ସବୁ ଡାଲ୍ ଦେଇଦେଇଛେ ଏଛେନ୍ ଆମେ ଇତାକେ ମିଶାଇଦେମା।
ଦେଖୁନ୍ ମୁଇଁ ସବୁକେ ଇନ ଭଲ୍ କରି ମିଶେଇ ଦେଇଛେ। ଏଛେନା ମାଇତି ପାଣି ଦେମା, ମୁଇଁ ଇନ ଅଧା ଗ୍ଲାସ୍ ପାଣି ଦଉଛେ। ତାପରେ ଆମେ ଏଇଠି ଭାଜି କରି ରଖିଥିଲା ପନିର୍କେ ଦେମା, ତଡ଼କା ମସଲା ଦେମା, କସ୍ତୁରୀ ମେଥି ଦେମା, ଆଉ ଲାଷ୍ଟରେ ଆମେ ଏଇଠି ଟମାଟୋ କେଚପ୍ ଦେମା। ଆଉ ଏସବୁକେ ଆମେ ଏଛିନି ଭଲ୍ କରି ମିଶେଇ ଦେମା। ସବୁକେ ମୁଇଁ ଭଲ୍ କରି ମିଶେଇ ଦେଇଛେ। ଏଛେନ୍ ଆମେ ତାକେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କୁକ୍ କର୍ମା। ତ ଦେଖୁନି ତାକେ କୁକ୍ କର୍ବାର 2 ମିନିଟ୍ ହେଇଗଲାନ। ଆଉ ମୁଇଁ ତାକେ ଏତେ ଗାଢ଼ା ରଖିଛେ। ଯଦି ଆପଣମାନଙ୍କୁ ଆହୁରି ପାନିଆ ଦରକାର ବେଲେ ଆପଣମାନେ ଏତି ପାଣି ଦେଇକରି ତାହାକେ ପତଲା କରିପାରିବେ। ତ ଦେଖୁନ୍ ରେଡ଼ି ହେଇଗଲା ଆମର ପନିର ତଡ଼କା। ଆଶା କରୁଛେ ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ କେନ୍ତା ଲାଗ୍ଲା ଯେ କମେଣ୍ଟ କରିକିରି ନିଶ୍ଚେ ବତାବେ। ଯଦି ଭିଡ଼ିଓ ଭଲ ଲାଗ୍ଲା ଲାଇକ୍ କରିବେ। ଭିଡ଼ିଓକେ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରିବାର ଲାଗି ନେଇ ଭୁଲ୍ବେ। ଭିଡ଼ିଓ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ।